ଧକୁଟା ଜିପି ବିଭୁପ୍ରସାଦ ଦେହୁରୀ, ଭାରତୀୟ ଜନତା ପାର୍ଟିର ସହପ୍ରମୁଖ। କାଲି ଆମର ମୋଦି ଆସୁଛନ୍ତି ନାଲକୋ। ଆମେ ସମସ୍ତେ ବର୍ତ୍ତମାନ ଧକୁଟା ଗ୍ରାମବାସୀ, ଆମ ଯୁବକ ସଂଘ ବହୁତ ଖୁସି ଅଛୁ। କାଲି ଆମେ ସମସ୍ତେ ମୋଦିକୁ ଦେଖିଯିବୁ, ମୋଦିଜୀକୁ ଦେଖିଯିବୁ। ପ୍ଲସ୍ ବହୁତ ଆମ ଗ୍ରାମବାସୀ, ବିଜେପି କର୍ମକର୍ତ୍ତା ଯେତେ ସବୁ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଆମେ ସରକାର ଆଣିବୁ ହିସାବରେ ବହୁତ ଆମେ ଉତ୍କଣ୍ଠ ହିସାବରେ ଆମେ ସମସ୍ତେ। କାଲି ବି ଆମେ ଆମ ମୋଦିକି, ମୋଦି ସରକାର ଆମର ଆସୁଛନ୍ତି, ଆମେ ସମସ୍ତେ ଯିବା ନାଗି ବି ବହୁତ ବର୍ତ୍ତମାନ ଆଜିଠୁ ବର୍ତ୍ତମାନ ବହୁତ ପୁରା ସଂଘମତ ସହିତ, ପ୍ଲସ୍ ଆମ ଯୁବକ ସଂଘ କର୍ମକର୍ତ୍ତା ସମସ୍ତେ ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ। କେତେ ଆଶା ରଖିଛନ୍ତି ଏମଏଲକୁ ନେଇ? ଆମେ ତ ଏବେ ଆମର ତ ପ୍ରତାପ ଭାଇ କହିଲେ ଏମିତି ହେବନି, ଆମର ନିଲୁ ଭାଇ, ସମସ୍ତେ ଆମର ନିଲୁ ଭାଇ ନାମରେ ପରିଚିତ। ଆମର ନିଲୁ ଭାଇ ଆସିଲେ ଆମର ଧକୁଟା ପଞ୍ଚାୟତ ପ୍ଲସ୍ ଅନୁଗୁଳର ଯେତେ ଆମର 40ଟି ପଞ୍ଚାୟତ, ଆମର ସମସ୍ତେ ଉତ୍କଣ୍ଠ କେମିତି ଆମର ଏଇ ପରିବାରବାଦ ସରକାରକୁ ହଟେଇ ଆମେ କେମିତି ନିଲୁ ଭାଇକି ଆମର ଏଇ ଅନୁଗୁଳ ବିଧାନସଭାରେ ସ୍ଥାନ ଦେବୁ। ସେଇଥିପାଇଁ ଆମେ ସମସ୍ତେ ପ୍ରାଣ ଦିଲ୍ ସହିତ ନିଲୁ ଭାଇ ସହିତ ଜଡ଼ିତ ଅଛୁ। ଆଗାମୀ ଦିନରେ ଆମେ ଆହୁରି କେମିତି ପ୍ରତାପ ଭାଇକୁ ଉତ୍କଣ୍ଠ କରି ନିଲୁ ଭାଇକି ଆମେ ଏଇ ଆସନରେ ବସେଇବୁ, ଆମର ଏଇଟା ପ୍ରତିଜ୍ଞା ଓ ଶପଥ। ଆର ମୋଦିଜୀ ଆମର ରାମଚନ୍ଦ୍ରଙ୍କ, ରାମଚନ୍ଦ୍ର ଯେମିତି ଆମେ ଲକ୍ଷ୍ମଣ, ପ୍ଲସ୍ ଆମର ଜୟ ହନୁମାନ, ହନୁମାନଜୀ ଯେମିତି ଆମେ ସେତୁବନ୍ଧ ବାନ୍ଧିଥିଲେ, ଆମର ଯେଉଁ ଗୁଣ୍ଡିଚି ମୂଷା ହୋଇ ଆମେ ସାହାଯ୍ୟ ସହଯୋଗ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ କରିବୁ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ସରୁଛି। ଆଉ ଜୟ ଶ୍ରୀରାମ, ଜୟ ବିଜେପି, ଜୟ ମୋଦିଜୀ, ଜୟ ରୁଦ୍ର ଭାଇ, ଜୟ ନିଲୁ ଭାଇ। ଆମର ଧକୁଟା ଗ୍ରାମ ପଞ୍ଚାୟତର ବିଜେପି ଯୁବ ମୋର୍ଚ୍ଚା ସମସ୍ତଙ୍କୁ ମୋର ଅଭିନନ୍ଦନ। କାଲି ଆମେ ସମସ୍ତେ ଆମର ସକାଳ 8 ଘଟିକାରେ ଆମେ ସମସ୍ତେ ମୋଦି ପ୍ରୋଗ୍ରାମରେ ମୋଦିକୁ ଓର ହାତ ମୁଠାକୁ ଟାଣ କରିବା ନାଗି ଆମେ ସମସ୍ତେ ଉତ୍ସାହିତ ହୋଇ ଆମ ମନ୍ଦିର ପ୍ରାଙ୍ଗଣରୁ ରାଲି ହୋଇକି ଆମେ ସମସ୍ତେ ଅନୁଗୁଳ ପ୍ରତିମୁଖେ ଯାତ୍ରା କରିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।